जय जगन्नाथ समस्त को। केन्द्रापड़ा होमगार्ड एग्जाम होता 6 जून रे। तो तार क्वेश्चन आंसर किसी मत मिली मु कलेक्ट करी। तो से बाबद में आप सहित मुझे सेयार करने चाहूँगी। तो जो मैंने अच्छा अदर डिस्ट्रिक्ट होमगार्ड एग्जाम है तो देखूँ पूरा क्वेश्चन सहित एसे कौन आसाला सबकि डिस्कसन करिया। आ गोटे कथा कही रखे नयागढ़ होमगार्ड भी जो एग्जाम होता है 30टा क्वेश्चन आंसर अच्छी वीडियो डिस्क्रिप्शन लिंक देदेवी आप देखिथे। आउ देखु सबू डिस्ट्रिक्ट पिला भी देखु जोटा कि यही बाबद माने यही मध्यम आप गेस करेंगे कि ये क्वेश्चन आसूँ तो आपड़ भी या देखिए आपण होमगार्ड एग्जाम भल करेंगे बुझिपारे। देखो भारतर प्रतिरक्षा मंत्री किए अच्छा बुझे एक नंबर जी कलेक्ट कर भाई किसी भूल थो मत क्षमा कर मुझे जहाँ कलेक्ट करेटा आपको ही कहूँ। भारतर प्रतिरक्षा मंत्री किए अच्छा राजनाथ सिंह अच्छा गला ଆପଣ ବି ଦେଖିକି ଯାଇଥିବେ ଏଭଳିଆ ପଡ଼ିବ। ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ ଯେଉଁଟାକି ଆପଣ ଜାଣିଥିବେ ଡିସେମ୍ବର 1 ଯେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟ ଯଦି ଏମିତି କ୍ୱେଶ୍ଚିନ୍ ଆସିବ ତ ଆପଣ ଏଇଟା ଏମିତି ଲେଖିବେ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ ଥିଲା? ଆନ୍ସର୍ ହେବ ସୀତା ବିବାହ। ଅପସନ୍ ମୋ ପାଖରେ ନାହିଁ, ଅପସନ୍ ସେ ପିଲେ କହିପାରିଲେନି ତ କହିଲେ ଯେ ଭୁଲ ଭାଲ କହିଲେ। ଆନ୍ସର୍ ଖାଲି ଯେତିକି ଅଛି ସେତିକି କହୁଛି। ଚାରି ଦେଖନ୍ତୁ 6 ମାଣ 8 ଗୁଣ୍ଠ କିଏ ଲେଖିଥିଲେ? ଫକୀର ମୋହନ ସେନାପତି। ଏଇଟା ଆପଣ ଜାଣିଥିବେ ପଢ଼ିଥିବେ ପିଲାବେଳେ। ଆଉ ତାପରେ ଛବିଳ ମଧୁବର୍ଣ୍ଣବୋଧ କିଏ ଲେଖିଥିଲେ? ଏଇଟା ଜାଣିଥିବେ ନିହାତି ଭାବରେ ମଧୁସୂଦନ ରାଓ ଯିଏକି ଆମର ମଧୁବର୍ଣ୍ଣବୋଧ ଲେଖିଥିଲେ ଛବିଳ ମଧୁବର୍ଣ୍ଣବୋଧ। 6 ନମ୍ବର ବନ୍ଦେ ଭାରତ ରଚନା ବନ୍ଦେ ଭାରତର ଲେଖକ କିଏ? ଆମ ସ୍ଲୋଗାନ ରହୁଛି ବନ୍ଦେ ଭାରତ, ତା ସ୍ଲୋଗାନ ଲେଖକ ହେଉଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ହଁ, ତାର ଓଡ଼ିଆ ଭାଗବତ କିଏ ଲେଖିଥିଲେ? ନା ଜଗନ୍ନାଥ ଦାସ। ବିଶ୍ୱରେ ପ୍ରଥମେ କିଏ ଚନ୍ଦ୍ରରେ ପାଦ ଦେଇଥିଲେ? ଯେଉଁଟାକି ନୀଲ ଆର୍ମଷ୍ଟ୍ରଙ୍ଗ ହେଉଛନ୍ତି ଆମର ଫାଷ୍ଟ ପାଦ ଦେଇଥିଲେ। ସବୁଠୁ ଛୋଟ ମହାଦେଶର ନାମ କ'ଣ? ନା ଅଷ୍ଟ୍ରେଲିଆ। ଆଉ ଓଡ଼ିଶା ରାଜ୍ୟସଭା ସିଟ୍ ସଂଖ୍ୟା କେତେ? ଓଡ଼ିଶା ରାଜ୍ୟସଭା ନା ବିଧାନସଭା ସେ କ'ଣ କଲା ଠିକ୍ରେ ମୁଁ ବୁଝିପାରିନି। ତ ଏଇଟା ରହିଛି ଆ ରାଜ୍ୟ କି ବିଧାନ ଆପଣ କମେଣ୍ଟ କରିକି ଜଣାଇବେ। ଯେଉଁଟାକି 147ଟା ସିଟ୍ ରହୁଛି ଆମର ବିଧାନସଭା ହେଇଥିବ। ରାଜ୍ୟସଭା ସେ କହିଛି ମୁଁ ବି ଠିକ୍ସେ ଜାଣିନି, ଯାହାହେଲେ ବି ଗୋଟେ ଅଛି କିନ୍ତୁ ଆମର ଏଇଟା ବିଧାନସଭା ହେବ ବୋଧେ ଆଉ 147। ତାର ମ୍ୟାଥ୍ ଯେଉଁ ମ୍ୟାଥ୍ ଗୋଟେ ପଡ଼ିଛି 10 - 5 + 2 × 10 ହରଣ 2 = 15। ଆପଣ ଏଇଟା କ୍ୟାଲକୁଲେଟର୍ କରିଦେବେ ଜାଣିଦେବେ। ତାର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଗୋଟେ ଛୋଟ ରିଜନିଂ ଯେଉଁଟାକି 1 5 25 125 ଡ୍ୟାସ୍ କେତେ ହେବ? ଯେଉଁଟାକି 650 ସବୁଥିରେ 5ରେ ଗୁଣୁଛି 1 1 - 5 5 ପୁଣି 5ରେ ଗୁଣିଲେ 1 5 ଗୁଣୁଛି ପୁଣି 25କୁ 5ରେ ଗୁଣୁଛି 125 125କୁ ପୁଣି 5ରେ ଗୁଣୁଛି ଯେଉଁଟାକି ଆପଣଙ୍କର 625। ଏଇଟା ହେବ 625 ଆନ୍ସର୍ ହେବ ହେଲା କି ଗଲା। ନେକ୍ସଟ ଆଉ ଦେଖନ୍ତୁ 216 ଘଣ୍ଟା କେତେ ଦିନ? 216 ଘଣ୍ଟା ଆଉ କେତେ ଦିନ? ଏଇଟା 216 ଘଣ୍ଟା କି କେତେ ଘଣ୍ଟା ସେ ଠିକ୍ରେ କହିପାରିଲେନି କିନ୍ତୁ ଆପଣ ଯେଉଁଟା ଜାଣିଥିବେ ତ କମେଣ୍ଟ କରି କହିବେ। 216 ଘଣ୍ଟା × 24 216 ଘଣ୍ଟା ହରଣ 24 କରିଦେବେ ଯେଉଁଟାକି ଆପଣଙ୍କର 9 ଦିନ ଆନ୍ସର୍ ଆସିବ ବୁଝିପାରିଲେ। ତାପରେ ଦେଖନ୍ତୁ 50 ମିନିଟ୍କୁ ସେକେଣ୍ଡରେ ପରିଣତ କର ଯେଉଁଟାକି ଆପଣଙ୍କର 50 ମିନିଟ୍ ଗୋଟେ ସେକେଣ୍ଡ ହେଉଛି 60 ସେକେଣ୍ଡ ବୁଝିପାରିଲେ। ଗୋଟେ 60 ସେକେଣ୍ଡ 50 × 60 = 3000 ସେକେଣ୍ଡ ହେଉଛି। ନେକ୍ସଟ ଏଠି ଗୋଟେ ପକାଇ ଦେଖନ୍ତୁ ରିଜନିଂଟେ ଏଠି ରହିଛି ଉପରେ ଦେଖନ୍ତୁ 10 12 22 ଆପଣଙ୍କର କେତେ ହେଉଛି? 10 + 12 = କେତେ? 22। ଏଇଟା ସେମିତି 10 + 7 = 17 ହେଉଛି। ସେମିତି ଦେଖନ୍ତୁ 12 7 19 ହେଉଛି। ସେମିତି ଏଇଟା ଆପଣଙ୍କର ଆନ୍ସର୍ କେତେ ହେବ? ନା 22 + 17। 12 + 7 + 12 ହେଉଛି 19। 17 + 22 କେତେ ହେବ ଆପଣଙ୍କର? ନା 17 + 22 ଆପଣଙ୍କର ହେବ କେତେ? 9 3। ଏଇଟା ଆପଣଙ୍କର ହେବ ଆନ୍ସର୍ 39। ଆପଣ ଏଇଟା ଏମିତି କରିବେ। ନେକ୍ସଟ ହେଉଛି 16 ନମ୍ବର ଦେଖନ୍ତୁ କେତୋଟି ତ୍ରିଭୁଜ ରହିଛି? ଏଇଟା କେତୋଟି ତ୍ରିଭୁଜ ରହିଛି ଆପଣ କେମିତି କାଢ଼ିବେ? ଦେଖନ୍ତୁ ସବୁଗୁରା 1 2 3 4 5 6 7 8 8 ଯେଉଁ ଦେଇଛି ଆପଣଙ୍କର 2n ସୂତ୍ର ପକାଇବେ। 2n ମାନେ 2 × କେତେଟା ଅଛି? 8ଟା ଘର = 16ଟା ଆନ୍ସର୍ ହେଇଯିବ ଆପଣଙ୍କର 16। ତଥାପି ଆପଣ ଏମିତି ବି କାଉଣ୍ଟ କରିପାରିବେ। ଦେଖନ୍ତୁ 8ଟା ବର୍ତ୍ତମାନ ହେଇଗଲେ ତ୍ରିଭୁଜ ତାପରେ ଇଏ ଗୋଟେ ହେଇଯିବ ବୁଝିପାରିଲେ। 8ଟାକୁ 8 × 9 ଟୋଟାଲ୍ 9 × 10 11 12 13
ଗୋଟେ 14 ତାପରେ ମଝିରେ ଏଠି ଭୁଲ ହେଇଗଲା କିନ୍ତୁ ଆପଣ ଏଇଟା ଭଲସେ ଦେଖିବେ କାଉଣ୍ଟ କରି ଆପଣ ଏଇଟା ପୁରା ପାଇପାରିବେ। ଟୋଟାଲି ଆପଣଙ୍କର ହେଉଛି 16ଟା ବୁଝିପାରିଲେ। ମୁଁ ଏଇଠି ବର୍ତ୍ତମାନ ଭିଡ଼ିଓରେ କହିପାରୁନି କିନ୍ତୁ ବହୁତ ସିମ୍ପଲି ହେଇଯାଉଛି ତ ଆପଣ ଏଇଟା କାଉଣ୍ଟ କରିବେ କିନ୍ତୁ ଆନ୍ସର୍ ଆସିବ ଆପଣଙ୍କର 16ଟା। ଘଣ୍ଟାକୁ ସେକେଣ୍ଡରେ ପରିଣତ କର। 2 ଘଣ୍ଟା ସେକେଣ୍ଡରେ ଆପଣ ପରିଣତ କରିବେ ଯେଉଁଟାକି ଆପଣ 2 ଘଣ୍ଟା ହେଉଛି କେତେ 2 ଘଣ୍ଟା ସେକେଣ୍ଡ ଗୋଟେ ସେକେଣ୍ଡ ଆମର କେତେ 36 ସେକେଣ୍ଡ ଘଣ୍ଟା 36 ସେକେଣ୍ଡ 36 ଇଣ୍ଟୁ 2 ବୁଝିପାରିଲେ 36 ଇଣ୍ଟୁ 2 ଇଜିକାଲ୍ ଟୁ 72 ହେଲା 7200 ସେକେଣ୍ଡ ହେଉଛି ଆପଣଙ୍କର 2 ଘଣ୍ଟା ବୁଝିପାରିଲେ। ତାର ଦେଖନ୍ତୁ 7 ନମ୍ବର କ୍ୱେଶ୍ଚିନ୍ ହେଉଛି 37 ମାଇନସ୍ 13 ପ୍ଲସ୍ 18 ଇଣ୍ଟୁ 9 ହରଣ 3 ଏଇଟାକୁ ଆପଣ କାଲକୁଲେଟର୍ କରିବେ। କାଲକୁଲେଟର୍ କରି କହିବେ ଆନ୍ସର୍ ହେଉଛି ଆପଣଙ୍କର 78। ତାର ଏଠି ଗୋଟେ ଛୋଟ ରିଜନିଂ ପକାଇଛି ଯେଉଁଟାକି 9 16 2 36 ଏଇଟା ବର୍ତ୍ତମାନ ଦେଖନ୍ତୁ କ'ଣ ହେଉଛି ଯେଉଁଟାକି ଆପଣ କମେଣ୍ଟ କରିକି ପୁରା ଆନ୍ସର୍ ଆପଣ ତ ନିହାତି ଭାବରେ ଜାଣିବେ ତଥାପି ମୁଁ ଆପଣଙ୍କୁ କହିଦେଉଛି 9 16 3 3 9 4 ଚଉକୁ 16 ଏଇଟା କ୍ୟୁବ୍ ଯାଇଛି 3 4 ସରି ଯେଉଁ ସ୍କୋୟାର ଯାଇଛି 4 ସ୍କୋୟାର 4 ସ୍କୋୟାର 4 16 5 ସ୍କୋୟାର 25 6 ସ୍କୋୟାର 6 36 ନେକ୍ସଟଟା ହେବ 7 ମାନେ 49 7 ସନ୍ତା 49 ସ୍କୋୟାର ବୁଝିପାରିଲେ। ତାପରେ ଆପଣଙ୍କ ରଚନା କ'ଣ ପଡ଼ିଥିଲା ଟିକେ ଆଲୋଚନା କରିଦେବା। ଦେଖନ୍ତୁ ଆପଣଙ୍କ ରଚନା ଏଇଠି ବର୍ତ୍ତମାନ 7ଟା କିନ୍ତୁ 5ଟା ପଡ଼ିଥିଲା ମୋତେ ପିଲା କହିଲେ କି ଏଇଟା ପଡ଼ିଥିଲା ଏଇଟା ମୁଁ ସବୁଗୁଡ଼ା ଲେଖିଦେଇଛି କିନ୍ତୁ ଆପଣ ଟିକେ ଜାଣିଛନ୍ତି ଏଇ ଭିତରୁ ପଡ଼ିଛି ଯେଉଁଟାକି ସଡ଼କ ସୁରକ୍ଷା ସମୟର ସଦୁପଯୋଗ ନାରୀ ଅତ୍ୟାଚାର ବା ନାରୀ ନିର୍ଯାତନା ନା ସଶକ୍ତିକରଣ ଏମିତି ପଡ଼ିଛି। ତା ସହିତ ବୃକ୍ଷରୋପଣ ଆଉ ସ୍ୱାଧୀନ ଓଡ଼ିଶା ଭାରତ ସେଥିରେ ଗୋଟେ ଦର ବୃଦ୍ଧି ଆଉ ଆତଙ୍କବାଦ ଏଇ ଭିତରୁ ପଡ଼ିଛି ଆମର 5ଟା କିନ୍ତୁ ଏଇଥିରୁ ଯେଉଁଟାକି 2-3ଟା ପିଲା କହିଲେ କି ଏଇଟା ଠିକ୍ରେ କହିପାରିଲେନି ପରୀକ୍ଷା ଦେଇକି ଆସିଥିଲେ ନା ତ ସବୁଗୁଡ଼ା ମୁଁ କାଉଣ୍ଟ କରିଦେଇଛି ଆପଣ ଲେଖିଦେଇଛି। ତ ଏତିକି ଥିଲା ଅପଡ଼େଟ୍ ଯେଉଁଟାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆସିଥିଲା କ୍ୱେଶ୍ଚିନ୍ ଆନ୍ସର୍ ତା ସହିତ ରଚନା ଆଉ ଆପଣ ନୟାଗଡ଼ ଦେଖିବାକୁ ଚାହୁଁଛନ୍ତି ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି ଆଉ ଏଗୁଡ଼ା ମୁଁ ମଧ୍ୟ PDF ଗୁଡ଼ା ଦେଇଦେବି ଟେଲିଗ୍ରାମ ସେଠୁ ଜଏନ୍ ହେଇକି ଆପଣ ନେଇଯିବେ। ଏତିକି ଅପଡ଼େଟ୍ ଥିଲା ଆଉ ନେକ୍ସଟ ଅପଡ଼େଟ୍ ଦେଖା ହେବ। ଜୟ ଜଗନ୍ନାଥ।